ଯଦି ସାହାରାରେ ଟଙ୍କା ରଖି ଆପଣଙ୍କର ଟଙ୍କା ଫେରି ପାଇନାହାନ୍ତି ତେବେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସାହାରାରେ ଟଙ୍କା ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ସାହାରା ଟଙ୍କା କିପରି ଆପ୍ଲାଏ କରିବେ ତାହା ଶିଖିପାରିବେ। ଏବେ ସାହାରା ପୋର୍ଟାଲଟି ଓପନ୍ ହୋଇସାରିଛି। କିଛି ଷ୍ଟେପ୍ସ ମାଧ୍ୟମରେ ଆପଣ ଘରେ ବସି ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଲମ୍ବା ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଧ୍ୟାନର ସହ ଦେଖିବେ, ଆପଣ ସହଜରେ ବୁଝିପାରିବେ। ପ୍ରଥମେ ଆପଣ ଗୁଗଲ କ୍ରୋମ ବ୍ରାଉଜର ଓପନ୍ କରିବେ। ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ସାହାରା ରିଫଣ୍ଡ ପୋର୍ଟାଲ। ପେଜଟି ଓପନ୍ ହେଇଯିବ। ଦେନ୍ ସିଆରସି ସାହାରା ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରିବେ। ଗୋଟେ ପପଅପ୍ ଶୋ କରିବ, ସେହି ପପଅପ୍କୁ କ୍ଲୋଜ୍ କରିବେ। ତାପରେ ଡିପୋଜିଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବର ଲାଷ୍ଟ 4 ଡିଜିଟ୍ ଦେଇ ନେକ୍ସଟକୁ ଆସିବେ। ତାପରେ ଆଧାର ନମ୍ବରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଅଛି ସେହି ନମ୍ବରଟିକୁ ଏଣ୍ଟ୍ରି କରିବେ। ଦେଖିବାକୁ ପାଇବେ ଆପଣଙ୍କ ନମ୍ବରକୁ ଗୋଟିଏ ମେସେଜ ଆସିବ, 6 ଟିକିଆ ନମ୍ବର, OTP ତାକୁ କୁହାଯାଏ। ସେହି OTPକୁ ଏଣ୍ଟର OTP ଜାଗାରେ ଲେଖିବେ ବା ଏଣ୍ଟ୍ରି କରିବେ। ତାପରେ ଭେରିଫାଏ OTPରେ କ୍ଲିକ୍ କରି ଭେରିଫାଏ କରିନେବେ। ରେଜିଷ୍ଟ୍ରେସନ ସକ୍ସେସଫୁଲି ହେଇଯିବ। ଗୋଟେ ପପଅପ୍ ଶୋ କରିବ, ସେ ପପଅପ୍ଟିକୁ କ୍ଲୋଜ୍ କରିବେ। ତାପରେ ନେକ୍ସଟକୁ ଯିବେ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରି ଆଇ ଏଗ୍ରିରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ପେଜଟି ଓପନ୍ ହେଇଯିବ। ନେକ୍ସଟ ପେଜରେ କ୍ଲିକ୍ କରି ଆଧାର ନମ୍ବର ଦେଇ ଗେଟ୍ OTP କରି କ୍ଲିକ୍ ଭେରିଫାଏ କରିନେବେ। ଆପଣ ଦେଖିବାକୁ ପାଇବେ ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ, ଯାହା ସାହାରା କଲାବେଳେ ଆପଣ ଦେଇଥିବେ। ଆପଣଙ୍କ ଫଟୋ ସହ ଆସିଯିବ। ଡାଟା ସବୁ ଠିକ୍ ଅଛି କି ନାହିଁ ତାହା ଭେରିଫାଏ କରିନେବେ। ତାପରେ ତଳେ ଥିବ ବ୍ୟାଙ୍କ ଡିଟେଲ୍ସ, ଗେଟ୍ ବ୍ୟାଙ୍କ ଡିଟେଲ୍ସରେ କ୍ଲିକ୍ କରି ଭେରିଫାଏ କରିନେବେ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ। ଆପଣଙ୍କୁ କିଛି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ, ସେଥିପାଇଁ ଗୋଟେ ବକ୍ସ ଶୋ କରିବ, ସେ ବକ୍ସରେ ଡିଟେଲ୍ସ ଦେଖି ଫିଲ୍ଅପ୍ କରିବେ। ପ୍ରଥମେ ସୋସାଇଟି ନେମ୍ ଶୋ କରିବ। ସୋସାଇଟି ନାମ ଜାଗାରେ ଆପଣଙ୍କର ସାହାରା ପାସବୁକରେ ଯେଉଁ ନେମ୍ ଲେଖା ଥିବ ସେହି ନେମ୍ ଦେଖି ସଠିକ୍ ଭାବରେ ଲେଖିବେ ବା ଫିଲ୍ଅପ୍ କରିବେ। ତାପରେ ନେକ୍ସଟକୁ ସ୍କିମ୍ ନେ ଶୋ କରିବ। ସ୍କିମ୍ ନେ ଅପସନାଲ୍ ଅଛି, ଆପଣ ଯଦି ଜାଣିଛନ୍ତି ତାକୁ ଫିଲ୍ଅପ୍ କରିବେ, ନହେଲେ ଛାଡ଼ିଦେବେ। ଦେନ୍ ମେମ୍ବରସିପ୍ ନମ୍ବର ଶୋ କରିବ। ମେମ୍ବରସିପ୍ ନମ୍ବର ଜାଗାରେ ସାହାରା ପାସବୁକ୍ ଦେଖିକି କିମ୍ବା ଡିପୋଜିଟ୍ ଯେଉଁ କରିଥିବେ ସେଇ ସ୍ଲିପ୍ ଦେଖିକି ଆପଣଙ୍କ ମେମ୍ବରସିପ୍ ନମ୍ବର ସେଠି ଲେଖିବେ। ଦେନ୍ ଆକାଉଣ୍ଟ ନମ୍ବର ଶୋ କରିବ। ଆକାଉଣ୍ଟ ନମ୍ବର ସାହାରା ପାସବୁକରେ ଅନୁସାରେ ଯାହା ଲେଖା ଥିବ ଆକାଉଣ୍ଟ ନମ୍ବର ତାକୁ ଠିକ୍ ଦେଖି ଠିକ୍ ଫିଲ୍ଅପ୍ କରିବେ। ଦେନ୍ ପାସବୁକ୍ ନମ୍ବର, ପାସବୁକ୍ ଦେଖିକି ପାସବୁକ୍ ଅପଲୋଡ଼ କରିବେ। ତାପରେ ଆକାଉଣ୍ଟ ଓପନିଂ ଡେଟ୍ ଶୋ କରିବ। ସାହାରା ବୁକରେ ଲେଖା ହେଇଥିବା ଡେଟ୍କୁ ଦେଖି ତାକୁ ଫିଲ୍ଅପ୍ କରିବେ। ଆପଣ ଯେତିକି ଟଙ୍କା ସାହାରାରେ ଡିପୋଜିଟ୍ କରିଥିବେ ସେତିକି ଆମାଉଣ୍ଟ ଲେଖିବେ, ଅଧିକା ଲେଖିବେନି କି କମ୍ ଲେଖିବେନି। ଯଦି ପାର୍ସିଆଲ ଆମାଉଣ୍ଟ ରିସିଭ୍ କରିଥିବେ ତେବେ ପାର୍ସିଆଲ ଆମାଉଣ୍ଟ ଜାଗାରେ ସେ ବକ୍ସରେ ଟିକ୍ କରିବେ, ନହେଲେ ଛାଡ଼ିଦେବେ। ଯଦି ଟୋକନ ମନି ରିସିଭ୍ କରିଥିବେ ଟିକ୍ କରିନେବେ, ନହେଲେ ଛାଡ଼ିଦେବେ। ତାପରେ ଆପଣଙ୍କର ପାସବୁକଟି ଅପଲୋଡ଼ କରିବା ପାଇଁ ଗୋଟେ ମେସେଜ ଶୋ କରିବ। ଦେନ୍ ଆଡ୍ କ୍ଲେମରେ କ୍ଲିକ୍ କରିବେ। ତାପରେ ଜେନେରେଟ୍ କ୍ଲେମ୍ ଫର୍ମ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ସେହି ଫର୍ମଟିକୁ ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ଦେନ୍ ସେହି ଆପ୍ଲିକେସନ୍ ଫର୍ମ ଉପରେ ଆପଣଙ୍କର ଫଟୋ ପେଷ୍ଟ କରି ତା ଉପରେ କ୍ରସ୍ ସାଇନ୍ କରିନେବେ। ତାକୁ ଅପଲୋଡ଼ କରିବା ପାଇଁ ସେଠି ଅପସନ୍ ଥିବ, ତାକୁ ଅପଲୋଡ଼ କରିନେବେ। ତଳକୁ ସିଗ୍ନେଚର ଏବଂ ଡେଟ୍ ପକେଇକି ଅପଲୋଡ଼ କରିନେବେ। ଦେଖିବାକୁ ପାଇବେ ଥ୍ୟାଙ୍କ ୟୁ ମେସେଜ ଶୋ କରିବ ୱିଥ୍ କ୍ଲେମ୍ ଡେଟ୍ ଆଣ୍ଡ ଆକ୍ନୋଲେଜମେଣ୍ଟ ନମ୍ବର ସହିତ। ଏ ପେଜଟିକୁ ଆପଣ ସେଭ୍ କରି ଫ୍ୟୁଚର ରେଫରେନ୍ସ ପାଇଁ ରଖିନେବେ। 45 ଦିନ ୱେଟ୍ କରିବେ। 45 ଦିନ ଭିତରେ ଯଦି ଆପଣ ପଇସା ନ ଆସୁଛି ତାହେଲେ ଚେକ୍ କରିବେ, ନହେଲେ କିଛି ଦିନ ୱେଟ୍ କଲା ପରେ ଦେଖିବାକୁ ପାଇବେ ଆପଣଙ୍କ ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସୁଛି। ଯଦି ନ ଆସୁଛି ତାହେଲେ ୱେଟ୍ କରିଥିବେ, ଯେଉଁ ପେପରଟା ରଖିଦେବେ ସେଭ୍ କରିକି, ସେଟା ଆଣି ରିଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ସାହାରା କିପରି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖିବେ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ।
ଆଉ ହଁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯୋଉ ସାଙ୍ଗମାନେ ସାର୍ ଆପ୍ଲାଏ କରି ପଇସା ପାଇନାହାନ୍ତି ତାଙ୍କୁ ଦୟାକରି ସେୟାର କରିଦେବେ, ତାଙ୍କ କାମରେ ଲାଗିଯିବ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।